दर्शक बंधु आमे आपणको देखाइथिलु सुनाबेडारे युवकंक मृत्युकु नै किभरी उत्तेजना सृष्टि होइथिला। प्रतिवादरे थाना घेराव करी 26 नंबर जातीय राजपथ उपरे मृतदेह रखि रास्ता अवरोध मध्य करिथिले, किंतु प्रश्न उठुचे एठि युवकंको न्याय मिलिब केबे? जहाँ सूचना आम पाखे थिला सुनाबेड़ा एवं काकीगा युवकों मध्य बिवाद सबुबले लागि रहुथिला, जहाँफल उभय मध्य बहुबार गंडगोल होइथिला। एने मध्य थाना मामला रुजु होइछि, किछि युवकों पुलिस गिरफ्त करिथिबा मध्य जना पड़िथिला। सुनाबेड़ा युवक चंद्रशेखर नायक, बयस थिला 19, हालका राखाना एम्प्रेटिस कार्य करुथिला बेले सोमवार संध्या रे से निज कार्य सारी कारखानु बाहर को आसुवा समय रे किछि युवक चंद्रशेखर को माड़ मारी अपहरण करी नहीं थिले। संध्या रे हाउसिंग बोर्ड कॉलोनी रास्ता रे चंद्रशेखर को गुरुतर अवस्था रे फोपाड़ी देथिले। स्थानीय लोक देखि चंद्रशेखर को सुनाबेड़ा स्वास्थ्य केन्द्र रे भर्ती करथिले। अवस्था संकटपूर्ण हेबाकु लागिथिला, केसटी सेतिकी जटिल मध्य होबाकु लागिथिला, किंतु एई छातीथरा कहानी रे चंद्रशेखरंकर मृत्यु होई जाइथिला। खबर पाई शताधिक संख्यारे स्थानीय बासिंदा परिवार लोके सुनाबेड़ा थाना रे पहुंची थाना मध्य घेराव करथिले। चंद्रशेखरंकु मारिथिबा युवकमानंकु तुरंत गिरफ्त करिबा पाई दाबी मध्य करा जाइथिला। विलंबित राति पर्यंत थाना आग धारणा रे बसिथिले। एने सुनाबेड़ा पुलिस एक मामला रुजु करी तदंत आरंभ करिथिबा जना पड़िथिला। सुनाबेड़ा थाना परिसर रे उत्तेजनामूलक परिस्थिति जारी रहिथिला। ता मध्यरे युवकंक मृतदेह सुनाबेड़ा रे पहुंचिबा परे स्थानीय लोके परिवार लोके मिसी 26 नंबर जातीय राजपथ उपरे मृतदेह रखी अभियुक्त मानक शीघ्र गिरफ्त करिबा कु दाबी करी रास्ता को अवरोध करिथिबा देखा जाइथिला। आगु गोटे एप्रिहेनशन थिला जो द्वारा आम गोटे पीस कमिटी मीटिंग आम तहसील ऑफिस रे गोटे गठन करथिलु, दी गोष्ठी संप्रदाय को डाकिकी आम डिस्कशन करथिलु एभला सिचुएशन अराइज न हो कहीकि। ता व्यतीत भी आम दी गोष्ठी किछिटा लोक मानक डाकिकी आम 107 केस इंस्टिट्यूट करथिलु, बॉन्ड साइन करथिलु। इनस्पाइट ऑफ दैट एभला गोटे सिचुएशन अराइज होउछि, इटा अनफॉर्चुनेट बेसी, बट स्टिल आम ट्राए करूचु कि से सिचुएशन टाक आम कंट्रोल आणवु। पुलिस सहित भी मुझे डिस्कशन करपर्भेलांस रिछटा इनक्वारी आगामी दिन जनाब। मैडम जो पुलिस दूसरी सूचना कि जो आगु केस दर्ज करा बर्तमान से 302 को कनवर्ट कर तो ये जो संपुक्त रही लोक से प्रशासन तरफ पुलिस को तुरंत गिरफ्त करने आदेश दिजाव, ये लोक मैंने रही से जो अभिजुक्त को गिरफ्त करने सहित किसी क्षतिपूरण दावी कर आलोचना कर ଇନଭଲ୍ଭ ହେଇଛି କେତେ ବେଲ୍ରେ ଅଛି କ'ଣ ଅଛି ମୁଁ ସୁନ୍ଦର ଭାବରେ ତାକୁ ସଜାଇ ପାରିବି, ଲୋକଙ୍କ କଥା ବେଶୀ ବିଶ୍ୱାସ କରେ ଏବଂ ଲୋକଙ୍କ ସହିତ ସମ୍ପର୍କ ମୁଁ ତ ଏପର୍ଯ୍ୟନ୍ତ କୋରାପୁଟରେ ନୂଆ ଗଞ୍ଜାମ ଚେଷ୍ଟା କରିବେ ଆପଣମାନେ ଆ ପରବର୍ତ୍ତୀ ଯେତେବେଳେ ମୋ ସହିତ ଦେଖା ହେବ ଆପଣମାନେ ମୋ ସହିତ ଖୁସିରେ କଥା ହେବେ, ମୁଁ ସେ ପ୍ରକାର ଆଶା ରଖୁଛି। ନିବେଦିତା ନାୟକ ଯେ ସବୁ ଅଛି ତାର ମା, ମାସେ ପୂର୍ବରୁ ଗୋଟେ ଛୋଟ ଝଗଡ଼ା ହେଇଥିଲା ସାର୍, ଗାଁ ପିଲାମାନେ ଆମ ଗାଁର ପିଲାମାନେ ଥିଲେ ସେମାନେ ପିଆପୁଇ କରିକି ଗାଡ଼ି ଢୁକାଇ ଦେଇଥାନ୍ତି, ଚଲେଇ ଜାଣୁନି କି ଭାଇ କହିଲେ ଭାଷା ଫାଷା କହିଲେ ସେଠି ଟିକେ ଟିକେ ହାତାହାତି ହେଲେ, ତାପରେ ପଳେଇଲେ ଆମ ଗାଁର ପିଲାମାନେ ପଳେଇଲେ ହେଲେ ସେମାନେ ଗୋଟେ କମିଟି କରିଥିଲେ ତ ସାଙ୍ଗସାଥି ଡକେଇଲେ ବୁଝାମଣା ହେବ, ଲୁଚିଥିଲେ ଅଧେ ପିଲା ପାର୍କରେ ଡକେଇଲେ, ଡକେଇକି ଏମାନେ ପାଞ୍ଚ ଛଅଟା ପିଲା ଥିଲେ ତାଙ୍କେ ହାତ ହତିଆର ସବୁ ଧରିକି ଆଣିଥିଲେ କାତି ଖଣ୍ଡା, ଆହୁରି ଏମାନଙ୍କୁ ମାରିବାକୁ ଚାହିଁଲେ, ସେମିତି ହଉ ହଉ ଏମିତି ହାତ ଏମାନଙ୍କର ଜୀବନ ବଞ୍ଚାଇ ବଞ୍ଚାଉ ବଞ୍ଚାଉ ତାଙ୍କର ହିଁ ଜଣଙ୍କୁ ଇଞ୍ଜୁରି ହେଇଗଲା ହାତରେ ଟିକେ ଟିକେ ବାଜିଲା, ସେ କଥାକୁ ନେଇକି ପାଞ୍ଚ ଜଣଙ୍କ ନାଁରେ ସେମାନେ ବି ଏଫ୍ଆଇଆର୍ ଦେଲେ, ଜଣେ ବି ଆରେଷ୍ଟ ହେଇକି ଯାଇଛି। ମୋର ପୁଅ ସେଠି ନଥିଲା, ସେ ମୂର୍ତ୍ତି ବନାଇଥିଲା ସେ ଗାଁରେ ଥିଲା, ମୋ ପୁଅ ବି ସେଠି ନଥିଲା, ସେ କଥା ଗଲା ତାପରେ ହେଲେ ବି ଜଣ ହେବନି ତାଙ୍କର ଲୋକକୁ ଆମର ଲୋକକୁ ସେମିତି କହିଲେ, ମୋର ପୁଅ ମାସେ
ଯାଏ ଯାଉନଥିଲା ପ୍ରାଣ ଭୟରେ ଗାଁ ପିଲାମାନେ ଯିଏ ଯୁଆଡ଼େ ହେଉଥିଲେ। ପୁଲିସ ଘନ ଘନ ଯାଇକି ଗୁଳି ଫୁଟେଇଲେ ସାର୍, ସେମାନେ ହେଲେ ବି ପୁଲିସ କିଛି ଆକ୍ସନ୍ ନେଲେ ନାହିଁ। ସେଇଟା ବି ଭିଡ଼ିଓ କରିକି ଦେଖା ହେଇଥିଲା ପୁଲିସକୁ, ଗୋଟେ ଝିଅ ଆମର ଗାଁର, ସେଇଟା ବି ଆକ୍ସନ୍ ଆଣୁଛି। ଆଉ ତୁମ ପିଲାମାନଙ୍କୁ ଆଣୁଛ କି ନା ତୁମକୁ ଗଞ୍ଜାଇ କେସ୍ ବର୍ତ୍ତମାନ ଏବେ କ'ଣ ହେଇଛି କୁହନ୍ତୁ। ଏବେ ମୋ ପିଲା ସୋମବାର ଦିନ ଉପରେ ପ୍ରାକ୍ଟିସ୍ ଯାଇଥିଲା ସାର୍, ଗେଟ୍ ପାଖରୁ ତାକୁ ତିନି ଚାରିଟା ଗାଡ଼ି ଆଣି କିଡ଼ନାପ୍ କରିକି ନେଇକି ତାକୁ ଗାଁରେ ବାନ୍ଧିକି ଲେଡ଼ିଜ୍ ଜେଣ୍ଟସ୍ ସବୁ ଯେ ଛୁଟି ସମୟରେ 3:10 ଏମିତି ବେଳକୁ ଲେଡ଼ିଜ୍ ଜେଣ୍ଟ ଗଛରେ ବାନ୍ଧିକି ତାକୁ ହତ୍ୟା କରିଛନ୍ତି ସୋମବାର ଦିନ। ପୁଲିସକୁ ଏତେଲା ଦିଆହେଲା, ତଥାପି ଏବେ ଯାଏଁ କୌଣସି ଆକ୍ସନ୍ ନେଇନାହାନ୍ତି। ଛୋଟ କଥା ଟିକେ ଇଞ୍ଜୁରି ହେଇଥିଲା, ଆମ ଗାଁରେ ପୁଲିସ ଗାଡ଼ି ଧରି ଆମ ରିଲେଟିଭ କେଉଁଠି ଅଛନ୍ତି ସବୁ ଗାଁ ଗାଁ ବୁଲୁଥିଲେ, ହେଲେ ଏତେ ବଡ଼ ମୋର ପିଲା ମରିକି ଗଡ଼ିଛି, ଏବେ ଯାଏଁ କାହିଁକି ଆକ୍ସନ୍ ନେଇନାହିଁ, ଜଣେ ବି ଆରେଷ୍ଟ ହେଇନାହାନ୍ତି ସାର୍। ବର୍ତ୍ତମାନ ତୁମ ଦାବି କ'ଣ ରଖିଛ? ମୋର ଦାବି ମୋତେ ନ୍ୟାୟ ଦିଆଯାଉ, ସେମାନଙ୍କୁ ଫାଶି ଦିଆଯାଉ, ଆଉ ଯେତିକି କାହାକି ଗାଁର ପିଲା ଫ୍ୟାକ୍ଟ୍ରିରେ ଅଛନ୍ତି ଆପ୍ରେଣ୍ଟିସ୍ ସେମାନଙ୍କୁ କଡ଼ା ଦିଆଯାଉ। ମୋ ପିଲା ଆପ୍ରେଣ୍ଟିସ୍ କରୁଥିଲା, ତାଙ୍କୁ ହତ୍ୟା କରୁଛନ୍ତି, ସେମାନଙ୍କୁ କଡ଼ା ଦିଆଯାଉ। ଆଉ ଗୋଟେ କଥା ସାର୍, ମୋର ବି ପୁଅ ବୋଲେ ମୁଁ ଖାଲି ଏତିକି ଆପଣଙ୍କୁ କହିବି, ଆପଣ ସିଏ ଆପଣଙ୍କର ପିଲାକୁ କରିବା କଥାଟା, ଆପଣମାନଙ୍କର ଯେତିକି ତାର ଭଲ ସମୟ ଅଛି କାହାର ଖରାପ ସମୟ ଅଛି, ଏବେ ତାର ଭଲ ସମୟ ଚାଲିଛି, ସୁଯୋଗ ଦେଲେ ମୋତେ ଟିକେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଆମକୁ ତାକୁ ଆରେଷ୍ଟ କରିବା ଆମକୁ ସମୟ ଦିଅନ୍ତୁ। ହୋଇଥିବା ଘଟଣାକୁ ନେଇକି ଯୋଉ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ରାସ୍ତା ଅବରୋଧ କରିଥିଲେ, ଲଗାତାର ଅନେକ ସମୟ ଧରିକି ଶବ ମଧ୍ୟ ରାସ୍ତାରେ ପଡି ରହିଥିଲା, ତ ବର୍ତ୍ତମାନ ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ଏ ସଂକ୍ରାନ୍ତରେ? ସୁନାବେଡ଼ା ପୋଲିସ ଷ୍ଟେସନରେ ପ୍ରଥମେ 307 କେସ୍ ହେଇଥିଲା, ସେ ମରିଯିବା ପରେ କେସ୍ 2302, ଆଉ ଏ ବାବଦରେ ଯାହା ଏଭିଡେନ୍ସ କଲେକ୍ସନ୍ ହେବା କଥା କଲେକ୍ସନ୍ ହୋଇଛି, ଆଉ ୱି ଆର୍ ଅନ୍ ଦି ଟ୍ରାକ୍ ଫର୍ ଆପ୍ରିହେନ୍ସନ୍ ଅଫ୍ ଆକ୍ୟୁଜ୍ ପର୍ସନ୍ସ ଆଟ୍ ଅନ୍ ଅର୍ଲି ଷ୍ଟେଜ୍, ଏବଂ ଏକଥା ଆମେ ଯେତେବେଳେ ଲୋକଙ୍କୁ ବୁଝେଇଲୁ ସେମାନେ ତାଙ୍କ ଡେଡ଼୍ ବଡ଼ି ରାସ୍ତାରୁ ଉଠେଇ ନେଲେ, ଆମେ ଏ ବାବଦରେ ତୁରନ୍ତ କେମିତି ଆକ୍ୟୁଜ୍ ମାନେ ଗିରଫ ହେବେ ସେ ବ୍ୟବସ୍ଥା କରୁଛୁ। ସାର୍ କେତେ ଜଣ ଭିତରେ ସମ୍ପୃକ୍ତି ହୋଇଥିବା କିଛି ଅନୁମାନ କରାଯାଉଛି? ଆଇ ୱିଟନେସ୍ ହିସାବରେ ଏବଂ ସିସି ଫୁଟେଜ୍ର ଆଧାରରେ ଆମେ 8 ଟ୍ରେସ୍ କରିସାରିଛୁ, ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବୁ। ଦୀର୍ଘ ସମୟ ପୋଲିସ ଓ ଲୋକଙ୍କ ମଧ୍ୟରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ପୂର୍ବାହ୍ନ 12:30 ରାସ୍ତା ଅବରୋଧ ହଟିଥିବା ଦେଖାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିପାରିନାହିଁ ପୋଲିସ ପ୍ରଶାସନ ପକ୍ଷରୁ। ଦେଖାଯାଉ କେସ୍ କେଉଁଆଡ଼େ ଯାଉଛି, ନା ବାଇ ବାଇ ଉଡ଼ି ଯାଉଛି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।